ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଏଇଟା ହେଉଛି ପଞ୍ଚମୀର ଭିଡ଼ିଓ। ଆମେ ତ ଠାକୁରାଣୀଙ୍କର ସବୁ ରୂପା ଚାନ୍ଦି ଗହଣା ସବୁ କଢ଼ାକଢ଼ି କରୁଥିଲୁ ସଫା କରିବା ପାଇଁ। ଆଉ ତାପରେ ମୋ ସାଙ୍ଗ ଘରେ ଟିକେ ଚାଟ୍ ଖାଇଦେଲୁ। ବଜାରରୁ ଆଣିଥିଲା ତା ଭାଇ ଚାଟ୍। ଇଏ ମାଉ, ମୋ ସାଙ୍ଗ ରିୟା, ଆଉ ସେଠି ଆମର ବସିଛି ରିଚା। ଆମେ ସବୁ ଏଠି ଟିକେ ଚାଟ୍ ଖାଇଲୁ। ମାଉ ଆମର କେମିତି ଖାଉଛି ଦେଖ, କି ଲାଜ। ଏଇଠି ମୁଁ ଟିକେ ଦେଖେଇଦେଲି ବ୍ଲଗ୍ରେ ମୋ ମୁହଁଟା, କାହିଁକିନା ମୁଁ ଟିକେ ମିସିଂ ହେଉଥିଲି। ଏଇଟା ସବୁ ଚାଲିଥିଲା ଧୁଆଧୁଇ। ଇଏ ଆମ ଟିଆ, ଏସବୁ ମାଆଙ୍କ ଗହଣା, ଏମିତି ସବୁ ସଫାସଫି ସବୁ ପଞ୍ଚମୀ ଦିନ କଲୁ ରାତିରେ। ତାପରେ ଦେଖିଲା ପରେ ରାତିରେ ଆମ କାରିଗର ଭାଇ ଯିଏ, ସିଏ ଆସିକି ଅଷ୍ଟନାୟିକା ଆଙ୍କୁଥିଲେ। ଆମେ ଆସିଥିଲୁ ସକାଳୁ ଟିକେ ଦେଖିବାକୁ ମାଆଙ୍କ ଆଖି କେମିତି କ'ଣ ହେଇଛି। ସୁନ୍ଦର ହେଇଥିଲା। ଯାହା ପାଗଟା ଏତେ ଦିନ ପରେ ଟିକେ ଖରା ପାଗ କରିଥିଲେ, ହେଲେ ରାସ୍ତାଘାଟ ଟିକେ ଶୁଖିଲା ଲାଗିଲା। ଡେକୋରେସନ୍ ଏମିତି ହେଇଥିଲା। ତାପରେ ମୁଁ ଏଠି ଯାଇଥିଲି ମୋ ସାଙ୍ଗ ପୂଜାକୁ ଆଣିବାକୁ ମେହେନ୍ଦି କରିବା ଲାଗି। ତାପରେ ଆମେ ପୁଣି କ'ଣ କଲୁ ନା, ମୋ ମେହେନ୍ଦିଟା ମୁଁ ଦେଖିଥିଲି। ଆପଣ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ଏମିତି ସବୁ କାମ ଚାଲିଛି ମନ୍ଦିରରେ। ପଞ୍ଚମୀ ଥିଲା, ବାହାରେ ଟେଣ୍ଟ ଡେକୋରେସନ୍ ସବୁ ଚାଲିଛି, କଲର୍ ବି ଚାଲିଥିଲା ମନ୍ଦିର ଟିକେ। ଆଉ ଏପଟେ ସବୁ ସଜାସଜି ସବୁ ଚାଲିଛି ତା ସାଙ୍ଗକୁ, କାହିଁକିନା ଉପର ମୁଣ୍ଡ ଜଲ୍ଦି ଉଠିବାର ଥିଲା ଏଇ ସିଜିନ୍ ନେଇକିରି। ଆଉ ପାଗ ଏମିତି ହେଉଛି ଯେ କୁହନ୍ତୁନି କୁହନ୍ତୁନି, ଦଶହରା ପାଗ ପୁରା ନଷ୍ଟ ହିଁ କରିଦେଲା। ଏଇଠି ବାବା ଆମର, ସେ ଭାଇ ଯିଏ କାରିଗର ଭାଇ, ତାଙ୍କ ପାଖରେ କରୁଥିଲେ। ଆମ ବୌଦି ଏଠି ମାଆଙ୍କୁ ଶାଢ଼ୀ ପିନ୍ଧି ଦେଇଥିଲେ। ଆମେ ସବୁ ଟିକେ ଟିକେ ହେଲ୍ପ କରିଥିଲୁ, କିନ୍ତୁ ସବୁକିଛି ସେ କରିଥିଲେ ଏଇଠି। ତାପରେ ଭୁବନେଶ୍ୱରରୁ ପଳେଇ ଆସିଥିଲେ ଆମର ଝୁମର ଲଗାଇବା ପାଇଁ ଭାଇ ଜଣେ। ଏଠି ବାବା ଆମର ଅସ୍ତ୍ର ଶସ୍ତ୍ର ସବୁ କଢ଼ାକଢ଼ି କରୁଛନ୍ତି। ଭାଇ ସମସ୍ତେ ଅଛୁ ମେଲାରେ। ଏଇଟା ଠାକୁରାଣୀ ତଳକୁ ମାନେ ଅଧା ଅଧି ସବୁ ଇଏ। ଆଉ ଇଏ ହେଲି ମୁଁ। ତାପରେ ଆମେ ଏମିତି ସବୁ କାମ କରୁଥିଲୁ, ତ ସେଥିଲାଗି ଟିକେ ଉଠିଲି, ବ୍ଲଗ୍ ଟିକେ ଟିକେ ବନେଇ ଦେଉଥିଲି, ଛୋଟ ଛୋଟ ସବୁ କ୍ଲିପ୍ସ ନେଇଥିଲି। ସେଥିରେ ଦୁର୍ଗା ପୂଜା ଆସିଗଲେ ସେ ମାହୋଲ, ସେ ଖୁସି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଥିଲା। ଏଇଠି ଆମର ବାରିକିଆଣି ଭାଉଜ ଆସିଥିଲେ, ସେ ମେହେନ୍ଦି ଲଗାଇବା ଲାଗି, ଏ ସରି, ଅଳତା ଲଗାଇବା ଲାଗି। ଏଇଠି ମୋ ଜେଜେ ବସିଛନ୍ତି, ତାଙ୍କୁ କହିଲେ ହସିବାକୁ, ସେ କହୁଛନ୍ତି କାହାକୁ କ'ଣ କହୁଛୁ। ତ ଏମିତି ସବୁ କିଛି ଚାଲିଥିଲା। ତାପରେ ଆମର ଏଠି ଉପର ମେଢ଼ ଟୋଟାଲି କମ୍ପ୍ଲିଟଲି ଡେକୋରେସନ୍ ଟୋଟାଲି ହେଇଯାଇଥିଲା। ଏଇଠି ସନ୍ଧ୍ୟାବେଳେ ଟିକେ ଆଉ କ'ଣ ହେବ, କେମିତି ହେବ, ସବୁ ସେ ଇଏରେ ସବୁ ଚାଲିଥିଲା। ତାପରେ ଏଇଠି ମୁଁ ସେୟାର କରିଦେଇଛି ମୋ ମେହେନ୍ଦିର ଫଟୋ, ମୋ ସାଙ୍ଗ ପୂଜା ବନେଇଛନ୍ତି। କମେଣ୍ଟ କରି କହିବେ କେମିତି ହେଇଛି। ତାପରେ ଏଇଟା ହେଉଛି ଷଷ୍ଠୀ ଦିନର କ୍ଲିପ୍ସ। ଆମ ଉପର ମେଢ଼ ଉଠିଲେ ଉପରକୁ, ଏଠି ନନ୍ଦୀ, ଭୃଙ୍ଗୀ ଆଉ ମହାଦେବ ଅଛନ୍ତି ଉପରେ। ତ ଏଇଠି ସମସ୍ତେ ଆମ ସାହିର ଭାଇମାନେ, ବାବା, ବଡ଼ ବାବା, ଦାଦା ସମସ୍ତେ ଅଛନ୍ତି ଆମ ସାହି ପଡ଼ିଶାର। ବାକି ସବୁ ଭାଇମାନେ ବି ସବୁ ଅଛନ୍ତି। ଇଏ ମୋ ବଡ଼ ମା, ମୋ ଖୁଡ଼ି, ମୋ ମମି। ତାପରେ ଏଠି ଆମ ବଡ଼ ଭାଉଜ ରୁଟି କରିଥିଲେ, ଆମ ସାନ ଭାଉଜ ସେଠି ରୁଟି ସେକୁଛନ୍ତି। ଦୁର୍ଗା ପୂଜାରେ ସମସ୍ତେ ଥିଲେ ଘରଟା ବି ବହୁତ ସୁନ୍ଦର ଲାଗେ। ଏଇଟା ଷଷ୍ଠୀ ଦିନ ରାତିରେ ଆମ ଦାଦା ସେଠି ବସିଛନ୍ତି। ଏଠି ଡାଡ଼ି ଆମର ସବୁ କେଉଁଟା କେମିତି କାହାକୁ କାହା ଉପରେ ପିନ୍ଧା ହେବ ସେ ଆମକୁ ଗାଇଡ଼ କରିଥିଲେ, ଯାହାକି ସେମାନେ ବି କରି କରି ଆସିଛନ୍ତି। 50 ବର୍ଷ ହେଲାଣି ପୂଜା, ଆମେ ଏବେ କରିବୁ, ସେଥିଲାଗି ଆମେ ବି ଶିଖୁଛୁ ଏବେ ତାଙ୍କମାନଙ୍କଠୁ ସମସ୍ତଙ୍କଠୁ। ଚାଲିଛି। ତାପରେ ଆମ ଦାଣ୍ଡ ଡେକୋରେସନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ସବୁ ଲାଇଟ୍ ପଡ଼ିଛି, ଲିଚୁ ଲାଇଟ୍। ସେଠି ଆମର ଚାଲିଥିଲା ଏକ ବେଲବରଣୀ ପୂଜା, ଟିକେ ରୋଟେଟ୍ ହେଇଯାଇଛି, ତ ଟିକେ ଫୋନ୍ଟାକୁ ରୋଟେଟ୍ କରି ଦେଖିଦେବେ। ଏମିତି ସବୁ ଚାଲିଛି। ତାପରେ ଏଠି ଆମର ସଜାସଜି ସବୁ ହେଉଛନ୍ତି। ଏଇଟା ଆମର ସବୁ ଚାଲିଛି ଡେକୋରେସନ୍, ଏମିତି ସବୁ ଚାଲିଛି। ଏଇଟା ବେଲବରଣୀ ପୂଜା, ଆଳତି ହେଉଥିଲା ଏଠି, ଆଳତି ଭୋଗ ଏସବୁ ଚାଲିଲା ପୁରା। ବେଲବରଣୀ ପୂଜା ମାନେ ମାଆଙ୍କୁ ଏଇଟା ପ୍ରଥମ ସ୍ମରଣ। ଏଇଟା ଷଷ୍ଠୀ ଦିନ ଲେଟ୍ ନାଇଟ୍ ଆମର ପୂଜା ହୁଏ ବେଲବରଣୀ ପୂଜା। ଏମିତି ସବୁ ଚାଲିଛି ପୂଜା। ଇଏ ଆମ ଜେଠୁ ଜଣେ ହେବେ, ସେ ପୂଜା କରୁଛନ୍ତି। ମା ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଦୁର୍ଗା ପୂଜାର ସବୁ ଗୋଟେ ଗୋଟେ ନା କି ମୁଁ ଭିଡ଼ିଓ କରିଛି କେବଳ ଲାଇକ୍ସ ପାଇଁ କି କିଛି ପାଇଁ। ମୁଁ ଭିଡ଼ିଓ କରିଛି ଗୋଟେ ଗୋଟେ ଛୋଟ ଛୋଟ ମେମୋରିଜ୍ ହେଇକି ଏଇଟା ରହିବ। ସେଥିଲାଗି ମୁଁ ଯେତିକି ଯାହା କରିଛି, ଯେଉଁଠି ସୁଟିଂ କରିଛି, ସବୁ ଯାକ ହିଁ ଏଥିରେ ପକାଇଛି। ଠିକ୍ ଅଛି, ତ ଏତେବେଳେ ଟାଇମ୍ ହେଇଗଲାଣି ଆସି ରାତି 3ଟା। ମୁଁ ଏଠି ଅଡ଼ିଓଟା ମ୍ୟୁଟ୍ କରିଦେଲି, କାହିଁକିନା ପଛପଟେ ବହୁତ ଟିକେ ମ୍ୟୁଜିକ୍ ସାଉଣ୍ଡ ଆସୁଥିଲା। ଏଠି ଆମ ଡେକୋରେସନ୍ କେମିତି କ'ଣ ହେଇଛି, ସେଇ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ମୋ ତଣ୍ଟି ପୁରା ପଡ଼ିଯାଇଥିଲା। ମୁଁ ସେତେବେଳେ କହୁଥିଲି, ଆକ୍ଚୁଆଲି ବାହାରେ କାମ କଲେ ବର୍ଷା ପକାଇ ହୁଏ। ତ ଏମିତି ସବୁ ଡେକୋରେସନ୍ ଫେକୋରେସନ୍ ସବୁ ଚାଲିଛି। ଏଇଟା ରାତିରେ ମୋ ଭାଇ ଦାନ୍ତ ଦେଖାଉଛି, ସିଏ ଖାଲି ମୋତେ ବ୍ଲଗ୍ରେ ଆଣେ। ମୋ ସାଙ୍ଗ ମା, ମୁନା ଦାଦା, ତାପରେ ଆମ ଡାଡ଼ି ସମସ୍ତେ ଆସି ସେଠି କରୁଛନ୍ତି। ଆଉ ହେଲେ ମୁଁ ରାତି 3ଟାରେ ଉଠିକି ଚାହା ସମସ୍ତଙ୍କ ପାଇଁ ଆସି ହାଣ୍ଡିରେ କରିବା, ତାର ଖୁସି ବି ଗୋଟେ କିଛି ନିଆରା। ଏତେ ଲୋକ ସମସ୍ତେ ମିଶିକିରି ଗୋଟେ ଚାହା ହଉ, କେବଳ ଯେ ଗୋଟେ ଦାମିକିଆ ଜିନିଷ ଥିଲେ ଆମେ କିଛି ମାନେ ଫଟୋ ଉଠେଇବା କିଛି ନାହିଁ। ଛୋଟ ଛୋଟ ମେମୋରିଜ୍ ଆମକୁ ଖୁସି ଲାଗି ହେଉଛି ମାଓ, ଏ ହେଉଛି ରିୟା, ହେଲେ ମୁଁ। ଏଠି ଆମେ ଟିକେ ବୁମରିଆଙ୍ଗ କରିଥିଲୁ। ହେଲା ପରେ ଏଇଟା ଟିକେ ଆମର ହେଲା ଟ୍ରାଏଲ୍ ବାଜା। ଏଇଟା ଆମ ଦାଦା, ବଡ଼ ବାବା ଆଉ ଭାଇ ଜଣେ କରିଥିଲେ। ଏଇଠି ଆମ ବଡ଼ ଭାଇ ଅଛନ୍ତି। ସତରେ ଦଶହରା ହେଲେ ସେମାନେ ବି ଟାଉନ୍ ଆସୁଛନ୍ତି, ସେମାନଙ୍କୁ ବି କେତେ ଖୁସି ଲାଗୁଛି। ତ ଏଇଟା ସବୁ ସରିଲା ପରେ ଆମେ ଗୋଟେ ସବୁ ଭାଇ ଭଉଣୀ ଗୋଟେ ଗ୍ରୁପ୍ ଫଟୋ ଉଠାଇ ଦେଇଥିଲୁ ଯେତିକି ଥିଲୁ। ଏଇଟା ଆମେ ତିନି ସାଙ୍ଗ। ତାପରେ ଏଇ ଫଟୋ ସବୁ ଆଜି ସପ୍ତମୀ ଦିନ ସକାଳର। ସମସ୍ତଙ୍କୁ ଶୁଭ ସପ୍ତମୀ। ଆଜି ସକାଳେ ଏତିକି ଫଟୋ କିଛିଟା ସବୁ କରିଥିଲୁ। ଏଇଟା ଠାକୁରାଣୀ ଆଣିବାକୁ ବାହାରିଲା ବେଳେ। ତାପରେ ଏଇଟା ଆମ ଷ୍ଟାର୍ଟିଂଟା, ଟୋଟାଲ୍ ଦୁର୍ଗା ପୂଜାର ଷ୍ଟାର୍ଟ ଏଇଟା। ଏଇଟା ମାଆଙ୍କୁ ପାଲିଙ୍କିରେ ଅଣା ହେବ, ସେଥିଲାଗି ସବୁ କଳସ ଜିନିଷ ସବୁ କିଛି ରେଡ଼ି ହେଉଥିଲା। ଏଠି ସମସ୍ତେ ଆମ ସାହିର ଲୋକ ଇଏ ଥିଲେ, ସମସ୍ତେ ଏକଜୁଟ ହେଇକି ମାଆଙ୍କୁ ଜିନିଷ ଚାଲିଛି। ଦୁର୍ଗା ପୂଜା ଆସିଗଲେ ସେ ମାହୋଲ ପୁରା ଅଲଗା ପ୍ରକାର ଜମି ଯାଉଛି ଆମର ଏଠି, ସେମିତି କିଛି। ଆଉ ଜୟ ମା ଦୁର୍ଗା। ଏମିତି ସବୁ ଚାଲିଛି। ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଏଥର। ଜୟ ମା ଦୁର୍ଗା। ଏଇଟା ଆମେ ମାଆଙ୍କୁ ନେଇକି ଆସିଲା ବେଳେ ଆମ ଗ୍ରାମ ଦେବତୀ ମନ୍ଦିର କ୍ରସ୍ କରିସାରିକି ବେଳେ ଏଇଟା ଆମେ ଯାଉଥିଲୁ। ଇଏ ଆମର ଇଚ୍ଛା, ପଛରେ ଆମ ଟୁକୁଲୁ। ତ ଏଠି ପୁଣି ସବୁ ଆମର ଚାଲିଛି, ଏଠି ପୂଜାପୂଜି ସବୁ ଚାଲିଛି ଆମ ଏସବୁ। ଆମେ ସମସ୍ତେ ରିଟର୍ଣ୍ଣ କରୁଥିଲୁ ଆଉ ଏମିତି ସବୁ ଆମର କିଛି ଚାଲିଛି ପୂଜା, ସବୁ ଚାଲିଛି। ବାହାର ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଆଭଏଡ଼ କରିବେ, କାହିଁକିନା ବହୁତ ସାଉଣ୍ଡ ହେଉଥିଲା। ଘରେ ବି ଏବେ ସବୁ ସାଉଣ୍ଡ ହେଉଛି ସମସ୍ତଙ୍କ। ଜୟ ମା ଦୁର୍ଗା। ମାଆଙ୍କର କଳସ ଯାତ୍ରାକୁ କହିବେ, ମାଆଙ୍କର କଳସ ବୁଡ଼ା। ଏଇଟା ବାଟରେ ଆମ ବୌଦି ଟିକେ ଧୂଆଁ ଝୁଆଁ କରି ମାଆଙ୍କୁ ସ୍ୱାଗତ କଲେ। ଏଠି ଆମ ଭାଇମାନେ। ଗାଁକୁ ଆସିଲେ ଏଇ ଘଣ୍ଟ ସାଉଣ୍ଡ ବହୁତ ନିଆରା। ଏ ଆମ ସମସ୍ତଙ୍କ ପ୍ରିୟ ଶିଖୁ ଦାଦା। ସବୁ ଚାଲିଛି, ଭିଡ଼ିଓ ଫିଡ଼ିଓ ଚାଲିଛି। ଘରେ ଆସିକି ସମସ୍ତେ ଏମିତି ବାଜା ଫାଜା ବଜାଇ ସବୁ କିଛି ସବୁ ଚାଲିଛି। ଏଇଟା ମା ଯେତେବେଳେ ମନ୍ଦିରରେ ପ୍ରବେଶ କଲେ ଆସିକି। ଇଏ ହେଲେ ଆମ କକେଇ, ମାନେ ସିପୁ କକେଇ। ଏସବୁ ସବୁ ଚାଲିଛି। ଜୟ ମା ଦୁର୍ଗା। ମା ଆସିଗଲେ। ଏଇଟା ମା ଆମର ଯେତେବେଳେ ପୁରୁଣା ପ୍ରଥା ଅଛି, ଯେତେବେଳେ ଆସି ପହଞ୍ଚନ୍ତି ହଳଦୀ ପାଣିରେ ଗୋଡ଼ ଧୁଆ ହୁଏ। ଏଇ ରୀତିଟା କେଉଁଠି କେଉଁଠି ଥିବ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓ ଭଲ ଲାଗିଲା।